ଜଳେଶ୍ୱର ବ୍ଲକ ଖୁଦିଆ ମାଝୀ ସାହି ପଞ୍ଚାୟତରେ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଟୁଡୁ ସ୍ୱାଧୀନତା ସଂଗ୍ରାମରେ ବିର୍ସା ମୁଣ୍ଡାଙ୍କ ଭୂମିକା ଓ ତାଙ୍କ ସଂଗ୍ରାମୀ ଜୀବନ ବିଷୟରେ ବର୍ଣ୍ଣନା କରିଛନ୍ତି। ବିଜେପି ସରକାରରେ ଆଦିବାସୀ ଭୂମିକାକୁ ଗୁରୁତ୍ୱ ଦେବା ସହ ଆଦିବାସୀମାନଙ୍କ ବିକାଶକୁ ସର୍ବଦା ଅଗ୍ରାଧିକାର ଦିଆଯାଉଛି। କେନ୍ଦ୍ର ଦ୍ୱାରା ପ୍ରଣୀତ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସାରା ଭାରତବର୍ଷରେ ଆମର ଏମିତି ଚାଲିଛି, ଆଦିବାସୀମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ, ଫ୍ରିଡ଼ମ୍ ଫାଇଟର। ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ତାଙ୍କୁ ଖାଲି କଥାରେ ସମ୍ମାନ ଦିଆହେଉଥିଲା, କିନ୍ତୁ ଭାରତ ସରକାର ବା ମୋଦି ସରକାର ଗତ ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଦିନ ତାକୁ ଜନଜାତି ଗୌରବ ଦିବସ ରୂପେ ଘୋଷଣା କଲେ ଏବଂ ସେଇ ଦିନଠୁ ସାରା ଭାରତବର୍ଷରେ ମୁଣ୍ଡା ସମାଜର ଗୋଟେ ମନରେ ବହୁତ ଖୁସି ଏବଂ ଆନନ୍ଦର ଲହରୀ ସୃଷ୍ଟି ହେଇଛି। ଆଗରୁ ତ ଏମିତି ବହୁତ ପ୍ରତିମୂର୍ତ୍ତି ତିଆରି ହେଉଥିଲା, କିନ୍ତୁ ସେଇ ଦିନଠୁ ଗୋଟେ ଲହର ତିଆରି ହେଇଛି ଯେ ବିଭିନ୍ନ ଜାଗାରେ ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସବୁ ଉନ୍ମୋଚନ ହେଉଛି। ସେଇ କ୍ରମରେ ଆଜି ମଧ୍ୟ କେଏନ୍ ସାହିଠାରେ ଆଦିବାସୀ ସଂଘ ଦ୍ୱାରା ଏ ମୂର୍ତ୍ତି ପ୍ରତିଷ୍ଠା ହେଲା। ଦେଖନ୍ତୁ, ବିର୍ସା ଭଗବାନ କେବଳ ଆଦିବାସୀ ସମାଜରେ ନୁହନ୍ତି, ସମଗ୍ର ଭାରତବର୍ଷରେ ଜଣେ ଚିରସ୍ମରଣୀୟ ନେତା। ବିର୍ସା ମୁଣ୍ଡାଙ୍କର ଜୀବନ ସଂଘର୍ଷପୂର୍ଣ୍ଣ। ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଘର୍ଷ କରୁଥିଲେ, ଧର୍ମାନ୍ତରଣ ବିରୁଦ୍ଧରେ ସଂଘର୍ଷ କରୁଥିଲେ, ଆଦିବାସୀ ସମାଜକୁ ଏକତ୍ରିତ କରିଥିଲେ। ସେ ଆଦିବାସୀମାନଙ୍କ ପାଇଁ ପ୍ରେରଣାର ଉତ୍ସ, ସମଗ୍ର ରାଷ୍ଟ୍ର ପାଇଁ ପ୍ରେରଣାର ଉତ୍ସ। ସେଥିପାଇଁ ତାଙ୍କର ଜନ୍ମଦିବସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଜନଜାତି ଗୌରବ ଦିବସ ରୂପରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଗାଁ ଗାଁରେ ଲୋକମାନେ ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେଲେ ସମାଜରେ ଥିବା ବିକୃତି ଦୂର ହେବ, ନିଶା ପାଣି ଏସବୁ ଦୂର ହେବ, ପିଲାମାନେ ଅଧିକ ଶିକ୍ଷିତ ହେବେ ଏବଂ ଦେଶ ପାଇଁ ସମର୍ପିତ ହେବେ। ସେଥିପାଇଁ ସିଏ ଗୋଟେ ପ୍ରେରଣାର ଉତ୍ସ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଏଠି ଉଦ୍ଘାଟନ କରାଗଲା ଆଉ ଏଥିରୁ ସମସ୍ତେ ପ୍ରେରଣା ପାଇବେ, ସେ ଉଦ୍ଦେଶ୍ୟରେ କରାଗଲା।